ଖଡ଼ିଆଳରେ ଏବେ ପନିପରିବା ଦର ଆକାଶ ଛୁଆଁ ରହିଛି। ଲୋକେ ଦୈନନ୍ଦିନ ଜୀବନ ଜୀଇଁବା ମୁସ୍କିଲ ହୋଇପଡ଼ିଛି। ଗୃହିଣୀଙ୍କ ହାଣ୍ଡିଶାଳରୁ ସବୁଦିନିଆ ପନିପରିବା ଯେମିତି ଉଫାନ ହୋଇଯାଇଛି। ଖଡ଼ିଆଳକୁ ସାଧାରଣତଃ ରାୟପୁରରୁ ପନିପରିବା ଆସିଥାଏ, କିନ୍ତୁ ମୌସୁମୀ ବର୍ଷା ପାଇଁ ଦର ସବୁ ହୁ ହୁ ହୋଇ ବଢ଼ି ଚାଲିଛି। ଟମାଟୋ କ୍ୟାରେଟ୍ 25 କିଲୋଗ୍ରାମ 2200 ଟଙ୍କା ରହିଛି ବୋଲି ବେପାରୀମାନେ କହୁଛନ୍ତି। କୋବି 100ରୁ 120, ପୋଟଳ 80ରୁ 100, ଟମାଟୋ 100ରୁ 120, ବରବଟି 100, ସଜନା ଛୁଇଁ 80, ଭେଣ୍ଡି 40, ବାଇଗଣ 40, ଗାଜର 50, କଦଳୀ 60 ଟଙ୍କା, ବନ୍ଧାକୋବି 60, କଞ୍ଚାଲଙ୍କା କିଲୋଗ୍ରାମ 300 ଟଙ୍କା, କାଙ୍କଣ 120, କରଡ଼ି 200 ଟଙ୍କା, ଜହ୍ନି 50 ଟଙ୍କାରେ ଖଡ଼ିଆଳ ବଜାରରେ ବିକ୍ରି ହେଉଛି। ଇଚ୍ଛା ଥିଲେ ମଧ୍ୟ ପନିପରିବା କିଣି ହେଉନି ବୋଲି ଲୋକେ କହିଛନ୍ତି। ବେପାରୀମାନେ ମଧ୍ୟ ବିକ୍ରି ହେଉନଥିବାର ଜଣାଇଛନ୍ତି। ଆଗରୁ 1 କିଲୋଗ୍ରାମ ଟମାଟୋ କିଣୁଥିବାର ଲୋକେ ଏବେ 250 ଗ୍ରାମ କିଣୁଥିବା ଅଥବା ନ କିଣୁଥିବା ସେମାନେ କହିଛନ୍ତି। ସବୁ ପରିବା ଏବେ ଆକାଶ ଛୁଆଁ ହୋଇଯାଇଥିବାରୁ ଖାଉଟି ଏବଂ ବେପାରୀମାନେ ବେଶ ପ୍ରଭାବିତ ହେଉଛନ୍ତି। ବଜାର ତ ଆଜ୍ଞା ଆଜି ସବୁ ଜିନିଷ ବହୁତ ରେଟ୍ ଅଛେ। ପୋଟଲ ଲଗୁନ୍ ବନ୍ଧା ଫୁଲକୋବି ତ ଫୁଲକୋବି 100 ଟଙ୍କା ଚାଲିଛେ, ପୋଟଲ 80 ଟଙ୍କା ଚାଲିଛେ, ବରବଟି 80 ଟଙ୍କା ଚାଲିଛେ, ପାତଲଘଣ୍ଟା 100 ଟଙ୍କା ଚାଲିଛେ, ବହୁତ ରେଟ୍ ଅଛେ। କେନ୍ତା କରୁଛନ୍ ଲୋକମାନେ କିଣୁଛନ୍? କେ ଅଧା ଲୋକ କଲେ ବି ଯାଉଛନ୍, ଅଧା ଲୋକ କିଣୁଛନ୍, ମଜବୁରୀ ଲୋକ କିଣୁଛନ୍। ମୁଇଁ ଯେନ୍ତା ମଜବୁରୀ ଗୁଟେ ଅଛେ ଆଜ୍ଞା, ଭଙ୍ଗା ଭୁଜି ଅଛେ, ମୁଇଁ ବାଧ୍ୟ କରି କିଣୁଛେ। ବହୁତ ରେଟ୍ ଚାଲିଛେ ନା? ବହୁତ ରେଟ୍ ଚାଲିଛେ ସାର୍। ଜାନକୀ ପଟେଲ, ଆଚ୍ଛା ବଡ଼ମା କହ ତ ବିକ୍ରି ବଟା କେନ୍ତା ଚାଲିଛେ? ଶାଗ ଶନିକର ଭାଜି ଦେଉଛନ୍ ପୁରା 100 କୋଡ଼ିଏ, ଫୁଲକୋବି 100 କୋଡ଼ିଏ, ଭେଜା 100 କୋଡ଼ିଏ, ଭେଣି 40, ବାଇଗଣ 40, ବୋରକୋଟ 100 କୋଡ଼ିଏ, ମିର୍ଚ 300, ବନ୍ଧାକୋବି 40। ଲୋକ ନେଇ ଆସବାର ଲୋକ ଶନିକର ଭାଗୁଛନ୍, ଗରିବ ଦୁଃଖି 100 ଟଙ୍କା କମେଇଯିବେ କି ଶାଗ ଘେନ୍ମେ 200 ଟଙ୍କା। ମୋର ନାଁ ହେଉଛି ମମତା ମଞ୍ଜରି ଥପା, ମୁଁ ଜଣେ ସୋସିଆଲ ୱାର୍କରେ। ଆଜି ଆମେ ପନିପରିବା କିଣିବା ଲାଗି ଆସିଥିଲୁ। ଆଜି ତ ବଜାରରେ ଶୁକ୍ରବାର ଦିନେ ବହୁତ ଭିଡ଼ ହେସି, ହେଲେ ପରିବାରର ଦାମ ଏତ୍କି ହୁ ହୁ ସଂଖ୍ୟାରେ ଯେନ୍ତା ବଢ଼ୁଛେ, ତ ଲୋକମାନେ ବଜାରକେ ଆସିବାର ଲାଗି ବି ଡରି ଯାଉଛନ୍। ଯେନ୍ତା ପନିପରିବା ଯେନ୍ମାନେ ବିକ୍ରି କରୁଛନ୍ ସେମାନଙ୍କର ବି କ୍ଷତି ହେଉଛି, ଆଉ ଯେନ୍ମାନେ କିଣି ଆସୁଛନ୍ ସେମାନେ ସେ ଦାମ ଦେଖିକରି ଡରିକରି କିଣିବାର ଲାଗି ସେମାନେ ଭୟରେ ପଲଉଛନ୍। ଏବେ ଯେନ୍ତା ପାତଲଘଣ୍ଟା 1 କେଜିକେ 100 ଟଙ୍କା 120 ଟଙ୍କା ହେଇଛେ, ସମସ୍ତେ ସେ ପାତଲଘଣ୍ଟା କିଣିବା କାଜି ଏକା ଡରି ଯାଉଛନ୍। ପାତଲଘଣ୍ଟା ବୋଲିକିରି କାଣା ବାଇଗନ ଯେନ୍ତା ଆମର ଯେନ୍ ଭେଣ୍ଡି ସବୁ ସବୁ ପ୍ରକାର ପନିପରିବାରେ ସବୁରୁ 100ରୁ ପୁରା ଉପରକେ ଯାଉଛେ, ହେଲେ କମ୍ ନେଇ ହେବା। ତେଣୁକରି ଇଟା ଯେନ୍ଟା ପବ୍ଲିକର ବି କ୍ଷତି ହେଉଛେ, ତାର ସାଙ୍ଗେ ସାଙ୍ଗେ ଯେନ୍ ବିକ୍ରେତାମାନେ ଯେନ୍ମାନେ କି ପନିପରିବା ବିକ୍ରି କରୁଛନ୍ ସେମାନଙ୍କର ବି ବହୁତ କ୍ଷତି ହେଉଛି। ନୂଆପଡ଼ାରୁ ସାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।